ଆସିଥିଲା ମୃତ୍ୟୁ। ବସ୍ ଦୁର୍ଘଟଣା ନେଇଗଲା 12 ଜଣଙ୍କ ଜୀବନ। ଝିଅ ବାହାଘର ପାଇଁ କାଲି ଉଛୁଡୁଥିଲା ପୁରା ଗାଁ, ଆଜି ଯେମିତି ପାଲଟି ଯାଇଛି ଶ୍ମଶାନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାନଖେମୁଣ୍ଡି ପାଖ ଖଣ୍ଡଦେଉଳି ଗାଁ। କାହାରି ଆଖିରୁ ଲୁହ ଶୁଖୁନି, କାରଣ ଏଇ ଗାଁରୁ ଚାଲିଯାଇଛି 11 ଜଣଙ୍କ ଜୀବନ, ଆଉ ସମସ୍ତେ ହେଉଛନ୍ତି କନିଆଙ୍କ ପରିବାରର। ହାତଗଣ୍ଠି ଫିଟାଉଥିବା ଏହି ଝିଅ ହେଉଛି ସୋନାଲିଙ୍କ ସାନ ଭଉଣୀ ରୂପାଲି। ମନଲାଖି ଉପହାର ପାଇଁ ଭିଣୋଇ ପାଖରେ ଅଳି କରୁଛନ୍ତି ରୂପାଲି, କିନ୍ତୁ ସେ ଜାଣିନଥିଲେ ଏ ହେଉଛି ତାଙ୍କର ଶେଷ ଅଳି। କାଲି ଯେଉଁ ଘର ହସଖୁସିରେ ପୂରିଥିଲା, ଆଜି ଶୁଭୁଛି କାନ୍ଦ ବୋବାଳି। ଏ କରୁଣ ଦୃଶ୍ୟ ଦେଖି କେହି ବି ଥୟ ଧରିପାରୁନାହାନ୍ତି। ଛଳ ଛଳ ହୋଇଯାଉଛି ଆଖି। କନ୍ୟାକୁ ଶାଶୁଘରେ ଛାଡ଼ି ବେଶ ଖୁସିରେ ଗାଁକୁ ଫେରୁଥିଲେ ସମ୍ପର୍କୀୟ, ଆଉ ମାତ୍ର କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ନିମିଷକ ମଧ୍ୟରେ ସବୁକିଛି ଓଲଟ ପାଲଟ ହୋଇଗଲା। ବାଟରେ ଛକି ବସିଥିଲା ଜମ, ନେଇଗଲା 12 ଜଣଙ୍କ ଜୀବନ। ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଘଟିଗଲା ଛାତିଥରା ଦୁର୍ଘଟଣା। କନ୍ୟା ଯାତ୍ରୀ ଗାଡ଼ିକୁ ସାମ୍ନାରୁ ପିଟିଲା ଦ୍ରୁତ ଗତିରେ ଆସୁଥିବା ସରକାରୀ ବସ୍। କେହି କିଛି ବୁଝିପାରିଲେନି କ'ଣ ହେଲା, ଆଉ ବୁଝିଲା ବେଳକୁ ଚାଲିଯାଇଥିଲା 12 ଜଣଙ୍କ ଜୀବନ। 12 ଜଣଙ୍କ ଭିତରୁ 11 ଜଣ ହେଉଛନ୍ତି ଖଣ୍ଡଦେଉଳି ଗାଁର। ମୃତକଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରର 10 ଜଣ ଅଛନ୍ତି। ମୃତକଙ୍କ ଭିତରେ ଅଛନ୍ତି ରେଣୁବାଳାଙ୍କ 3 ଝିଆରୀ, 2 ଦାଦା ଶ୍ୱଶୁର, ଦିଅର, ନଣଦେଇ, ପୁତୁରା ଓ 2 ନାତି। ଆଉ ଶିବାନୀର ପୁଅ ହେଲେ ଚାଲିଗଲା, ଧର ଦୁଇଟା ଝିଅ, ବାପା ନଥିଲା 10 ବର୍ଷ ହେଲା ଚାଲିଥିଲେ, ଯାହା ସମସ୍ତଙ୍କର 7 ବର୍ଷ ଚାଲିଥିଲା, ଆଜି ସବୁ ଶେଷ ହେଇଗଲା ତା ପାଖରେ ଆଉ କିଛି ନିଶ୍ୱାସ। ବାପା ନଥିଲେ କିନ୍ତୁ ପାଠ ପଢ଼ି ଉଚ୍ଚ ଶିକ୍ଷିତା ଥିଲେ 3 ଭଉଣୀ। ବଡ଼ ଭଉଣୀ ଶିବାନୀଙ୍କର ବାହାଘର ହୋଇସାରିଥିଲା, 3 ଭଉଣୀ ବେଶ ଗେଲାର ସହ ବଢ଼ିଥିଲେ, ହେଲେ ଏବେ ଏକୁଟିଆ ହୋଇଯାଇଛି ସୋନାଲି। ବଡ଼ ଭଉଣୀ ଶିବାନୀ ଓ ତାଙ୍କ ବର୍ଷକର ପୁଅ ସାନ ଭଉଣୀ ରୂପାଲୀଙ୍କର ମୃତ୍ୟୁ ହୋଇଛି। ସୋନାଲିଙ୍କ ସମ୍ପର୍କୀୟ ସୁଜ୍ଞାନୀ ପ୍ରଧାନ ଓ ତାଙ୍କ 2 ବର୍ଷର ପୁଅ ମଧ୍ୟ ଆଖି ବୁଜିଛନ୍ତି ଏହି ଦୁର୍ଘଟଣାରେ। ସୁଜ୍ଞାନୀଙ୍କ ସ୍ୱାମୀ ଶୁଭେନ୍ଦୁ ଏବେ କଟକ SCB ମେଡିକାଲରେ ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ। ମୃତଦେହ ପହଞ୍ଚିବା ପରେ ପୁରା ଗାଁରେ ଖେଳିଯାଇଥିଲା ଶୋକର ଛାୟା। ଖବର ପାଇ ଗାଁରେ ପହଞ୍ଚିଥିଲେ ବ୍ରହ୍ମପୁର ଓ ଆସିକା ସାଂସଦଙ୍କ ସମେତ ବହୁ ଲୋକ। 2018 ବାହା ହେଇଥିଲା ଆଜ୍ଞା, ପୁଅଟି ହେଇଥିଲା 2 ବର୍ଷ ହେଇଥିଲା, ଝିଅ ପରୀକ୍ଷା ଦେଇ ହବ ବିଡ଼ି ପରୀକ୍ଷା ଆମକୁ କିଛି କରି ଆଜ୍ଞା। ଘଟଣା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେମିତି କୌଣସି ପ୍ରକାର ଅସୁବିଧା ହେବନି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କେ ଯେମିତି ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଇଠୁ ଯେଉଁମାନେ ଝିଅମାନେ ବାହା ହୋଇକି ଯାଇଥିଲେ ସେମାନେ ମୋର ମାମୁଙ୍କର ପୁଅର ବୋହୂ ହୋଇଥିଲେ, ସେଇ ପରିବାର ମୋ ମାମୁଘର ପରିବାର ମଧ୍ୟ ବହୁ ମାତ୍ରାରେ ଦୁଃଖିତ, ସେମାନଙ୍କ ମଧ୍ୟ ବୋହୂ ହରାଇଛନ୍ତି, ନାତି ନାତୁଣୀ ସବୁ ହରାଇଛନ୍ତି। ସେଭଳି ଶୋକାକୁଳ ପରିବେଶରେ ଯେଉଁମାନେ ମୁଜାଗଡ଼ରେ ପହଞ୍ଚିଲେ, ଆମର ଦିଗପହଣ୍ଡି ରୋଡ଼ରେ ପ୍ରାୟ ଦିନ ବହୁତ ଆକ୍ସିଡେଣ୍ଟ ହୋଇଥାଉଛି ପ୍ରାୟ ଦିନ। ମୁଁ ମଧ୍ୟ ଏପଟେ ଯିବା ଆସିବା କଲାବେଳେ ପ୍ରାୟ ଜାଗାରେ ଦେଖୁଛି ଯେ ବସ୍ ଚଳାଚଳ ଯେଉଁ ଏତେ ଫାଷ୍ଟ ରହୁଛି, ପ୍ରାୟ ଜାଗାରେ ଲୋକ ପ୍ରାଣ ହରାଇ ଥାଉଛନ୍ତି। ସେଥିପାଇଁ ମୁଁ ନିବେଦନ କରିବି ସରକାରଙ୍କୁ ଯେ ତାର କିଛି ବିକଳ୍ପ ତିଆରି କରନ୍ତୁ ଯେ ସ୍ପିଡ୍ କମେଇବା ପାଇଁ। ପୁରା ଗାଁ ବି ସ୍ତବ୍ଧ, କାହିଁକି ଏମିତି ହେଲା? ଏତେ ନିଷ୍ଠୁର କେମିତି ହେଲେ ଭଗବାନ? କିଛି ବୁଝିପାରୁ ନାହାନ୍ତି ପରିବାର ଓ ଆତ୍ମୀୟ ସ୍ୱଧନ। କ୍ଷତ ଶୁଖିଯିବ, ହେଲେ ଏହି କ୍ଷତି କେବେ ଭରଣା ହେବନି। ଗଞ୍ଜାମ ଜିଲ୍ଲା ଖଣ୍ଡଦେଉଳି ଗାଁରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, UJT।